ଏଇଟା ଚାଲୁ ଆମେ ଗୁଡ଼ହାଣ୍ଡି ଚଙ୍ଗି ଯେନ୍ଟାକି ଆପଣମାନେ ବହୁତ ଦିନରୁ କହୁତ ମାନେ ଦେଖି ନେଇଥିବେ ଏମିତି ଜାଗା ଗୋଟେ ମାନେ ଏଇଟା ଡୋକରି ଚଛରା ପାହାଡ଼ରୁ ଗୋଟେ ଅଲଗା ରାସ୍ତା ଯେନ୍କି ଆମର ଡୋକରି ଦେବୀ ଥିସନ୍ ସେନେ କେହି ବି ଆଜି ତ ବହୁତ କମ୍ ଲୋକ ଯାଇଛନ୍ ଯେନ୍ଟାକି ଗୋଟେ ପୁରା ପାହାଡ଼ 10-15 କିଲୋମିଟର ଚାଲିଲେ ପଡ଼୍ସି ଏଇଟା ଆମେ ଯାଉଛୁ ପୁରା କକ୍ସରା ଗ୍ୟାଙ୍ଗ ଯାଉଛୁ ଗୁଳୁ ଭାଇ ପୁରା ଯେନ୍ ଚଗା ଚଗି ଦେଉଛନ୍ ଯେ ଜାଣିନି ହେବାର ଗୋଡ଼ ହାତ ଚାଲ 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 ଚାଲତେ ରହ ବହୁତ ଡେଞ୍ଜର ଜାଗା ଏ ପାହାଡ଼ ଚଗବାକେ ପୁରା ବହୁତ କଷ୍ଟ ହେଉଛେ ହେଲେ କାଁ କରବ ପୁରା ଗ୍ୟାଙ୍ଗ ଆମେ ଆଜି ଆସିଛୁ ଚଗମୁ କହିକି ଏଇଟା ଦେଖ ଟିକେ ରେଷ୍ଟ ନେଇଛୁ ଆମର ଗ୍ୟାଙ୍ଗ ସବୁ ଟିକେ ଗୋଲଗୋଲା ହେଇଗଲା ନା ଦେଖିକରି ତାଙ୍କ ମୁହଁ ମାନେ ବି ଚିରିଲିଆ ହେଇଗଲା ଏଇଟା ଟିକେ ରେଷ୍ଟ ନେଇଛୁ ଜାଗା ନାଁ ହେଲା ଅମରଲିପି ଏଇ ଜାଗା ଦେଖନ୍ ଏଇଟା ନାଁ ହେଲା ଅମରଲିପି 700 କିଲୋମିଟର ପାଖେ ଅଛେ ଏଇଟା ରୋଡ଼ ପାଖନୁ ବାକି ଆମକେ ବହୁତ ଦୂର ଚାଲବାର ଅଛେ ତା ଇନେ ଟିକେ ପିଆ ପୁଇ ଚାଲିଛେ ପାଣି ଫାଣି ଟିକେ ବସିକର ସବୁ ଆସୁଛନ୍ ବହୁତ ଲୋକ ଆମେ ଗୋଟେ ଗ୍ୟାଙ୍ଗରେ ଯାଇଛୁ ସେଥିର୍ଲାଗି ଏଖା ଆମେ ଚାଲିପାରୁଛୁ ହରି ବାବା ଦେଖ ପୁରା ଗୋଟେ ଆଖୁ କା ପଡ଼ିଗଲା ନା ସବୁ ଟିକେ ଥାକିଛନ୍ ଏବେ ଆଉ ଆଗକେ ଚାଲମୁ ଆମର ଦାଉ ଆଉ ଗୁଡ଼ୁ ଭାଇ କରି ଦେଖଉଛନ୍ କ୍ୟାମେରା ଟିକେ ଦେଖାଅ ଚାଲୁନୁ ଏଇଟା ଆମେ ଚାଲୁ ଆମର ଦଲ ଚାଲୁ ଚାଲୁ ବହୁତ ଦୂର ଆଉ ବାକି ଅଛେ ଯେନ୍ ହିସାବରେ ଦାଉ ଚାଲୁଛେ ବୋଚକା ବାନ୍ଧିକର ଦାଦନ ଖଟିଗଲା ପୁରା ଦିଶୁଛେ ପୁରା ଚାଲୁଛନ୍ ଚାଲ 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 ପୁରା ଜୋରରେ ହରିବ ଆସୁଛନ୍ ଆମେ ଗୁଡ଼ହାଣ୍ଡି ଦେଖିପାରିଲୁ ତୁ ଏଇଟା ଗୋଟେ ଏନ୍ତା ଜାଗା କିଏ ନେଇ ଦେଖିଲା ଆମେ ବି ନେଇ ଦେଖିଦେ ଯେ ଏମିତି ଗୁଡ଼ହାଣ୍ଡି ଅଛି ବୋଲିକରି ଚାଲୁ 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 ଦୁଇଟା ପାହାଡ଼ ଗଲୁ ଜିତୁ ତା ଗୋଟେ ଚଷମା ଲଗେଇଦେଲେ ଦେଖିଲୁ ଆମର ଗାଁ ସାଇଣ୍ଟିଷ୍ଟ ଆଜ୍ଞା ଜାଗା ବାଛୁଛନ୍ କେନ୍ ବାଟେ ଅଛନ୍ ଡୁଙ୍ଗା ହେରା କରୁଛନ୍ ଏଇଟା ଚାଲୁଛନ୍ ଆଜ୍ଞାମାନେ ଆସୁଛନ୍ କଜାଡ଼େ ଅଲଗା ଆଜ୍ଞାମାନେ ଦେଖନ୍ ବହୁତ ଦୂରରୁ ଆସୁଛନ୍ ଆଜ୍ଞାମାନେ ଧର୍ମଗଡ଼ ଆଉ ଆସୁଛନ୍ ଆଜ୍ଞାମାନେ ଟିକେ ଥାକିଛୁ ଏଇଟା ଆମେ ବାଟ ଟିକେ ବହଣି ଯାଇଛୁ କେନ୍ ଆଡ଼େ ଯିବାଟା ଆମ୍ବୁଆ ଦେଖାଯୁ ଏଇଟା ଦେଖ ଗୋଟେ ହତିଆର ତିଆରି କରିଛନ୍ ମାଓବାଦୀ ମାନେ ରହିକରି ଏଇଟା କଲଚରାଲ ପ୍ରୋଗ୍ରାମ ଚାଲିଛି ଆମର କେସିଓବାଲାରେ ପେଡ଼ବାଲା କରି ଗୋଟେ କଲଚରାଲ ପ୍ରୋଗ୍ରାମ କରିଛନ୍ ଯାହାକି ଭଲ ଲାଗବା ଆପଣମାନଙ୍କୁ ଆମର ଗାଁ ଚୋର ଗୋଟେ ଆସିଛେ ଦାଉ ଚୋର ଚାଲୁଛନ୍ ଯେଉଁଥିରେ ଆର୍ମି ଯେଉଁଥିରେ ଶିବ ମନ୍ଦିର ପୂଜା କମିଟି ଗୁଡ଼ହାଣ୍ଡି ପାଖରେ ଗୋଟେ ଦେବୀ ଯେମିତିକି ପୂଜା ପାଠ ହେଇଥିଲା ସେଇଦିନେ ଗୋଟେ ବହୁତ ବଡ଼ ଗୁମ୍ଫା ଅଛି ଏଇଟା ଦେଖନ୍ତୁ ଗୁଡ଼ହାଣ୍ଡି ଆମେ ପହଞ୍ଚିଗଲୁ ଫାଇନାଲି ଏଇ ପାଖେ ବହୁତ କଦଲି ଗଛ ଅଛି ଦେଖ କଦଲି ଭରା ପୁରା ଗୋଟେ ହେଇଛେ ଏବେ ଦେଖାମୁ ଗୁଡ଼ହାଣ୍ଡି ଏଇଟା ହେଲା ଗୁଡ଼ହାଣ୍ଡି ଆମର ଅରିଜିନାଲ ଗୁଡ଼ହାଣ୍ଡି ଯେମିତିକି ମାନେ ପଥରଟା ପୁରା ଗୋଟେ ଗୁଡ଼ ଗୁଡ଼ ଟାଇପ୍ ରହିଛେ ଗୁଡ଼ରେ ଯେନ୍ତା ହୋଲ୍ ଥିଛେ ଛୋଟିଆ ଛୋଟିଆ ସେନ୍ତା ଏଖା ଇନେ କଣା ମାନେ ଅଛେ ଦେଖନ୍ ଜୁମ୍ କରି କରି ଏଇଟା ହେଲା ରିଏଲ ଗୁଡ଼ହାଣ୍ଡି ଯେନ୍ଟାକି ବହୁତ କମ୍ ଲୋକ ଦେଖିଛନ୍ ଆଜ୍ଞା ଏଇଟା ଦେଖନ୍ ଏଇଟା ପୁରା ଗୋଟେ ବହୁତ ପୁରୁଣା ଆଗର କାଲର ଜିନିଷରୁ ଏଇଟା ଦେଖି ଆସିଛନ୍ କେତେ ସୁନ୍ଦର ଦୃଶ୍ୟ ଦେଖୁଛନ୍ ଦେଖନ୍ ଏଇଟା ଆମେ ସ୍ପେସିଆଲି ଯେତିନୁ ୟୁଟ୍ୟୁବରେ ଛାଡ଼ବାକେ ଏଖା ଦେଖନ୍ କେତେ ସୁନ୍ଦର ଦିଶୁଛେ ଜାଗାଟା ପୁରା ପାଣି ବହୁଛେ ଏଇନେ ପୂଜା ହେଉଥିଲା ସେଦିନ ଡୋକରି ଦେବୀଙ୍କର ପୂଜା ହେଉଥିଲା ତ ଆମେ ସେଦିନ ଫାଇନାଲି ଗଲୁ ଦେଖନ୍ ଗୋଟେ ପୁରା ଗୁଡ଼ ମାନେ ପୁରା ରିଏଲ ଗୁଡ଼ହାଣ୍ଡି ଇନେ ଭଗବାନ ଅଛନ୍ ପଥରଟା ପୂଜା ହେଉଛନ୍ ମାନେ ବହୁତ କମ୍ ଲୋକ ଆସୁନ୍ ଆଉ ବହୁତ ଡେଞ୍ଜର ବି ଆସବାଟା ଏଇ ପାଖେ ଆଗ ଫାଗ ସବୁ ଥିସି ମହୁମାଛି ବି ଅଛନ୍ ଏ ପାଖେ ଅଧା ବହୁତ କମ୍ ଲୋକ ଯାଇଥିଲୁ 20-30 ଲୋକ ଖଣ୍ଡେ ଯାଇଥିଲୁ ଇନେ ପୂଜା କଲୁ ଆସିଲୁ ବହୁତ ଖୁସି ଲାଗିଲା ଏ ଏରିଆ ପୁରା ମାନେ ଗୋଟେ ସାପ ଫାପ ସବୁ ଅଛି ଏ ଏରିଆରେ ଆମେ ତ ଭାବୁଥିଲୁ ଆମେ ଯାଇପାରୁ ନା ଫିର୍ ବି ଗଲୁ ଖୁସି ଲାଗିଲା ଦେଖନ୍ ଲୋକମାନେ ଆଉ ଆସୁଛନ୍
ଆଉ କିଛି ସମୟ ପରେ ଆମେ ପଲାମୁ ଆଉ ଟିକେ ବୁଲାବୁଲି କର୍ମୁ ଦେଖ୍ମୁ। ଏ ଜାଗାରେ ଖାଲି ଏତିକି ଏଖା ଯେ ଗୋଟେ ଦେବୀ ଅଛନ୍ ଯେନ୍ଟାକି ଅଛନ୍, ଏଇନା ଗୋଟେ ଦେଖନ୍ ଗୋଟେ ଗୁମ୍ଫା ଟାଇପ୍ର ଅଛେ, ଦେଖନ୍ ଗୋଟେ ଭ୍ୟୁ ଦେଖନ୍ ଉପରରୁ, ପାହାଡ଼ ତଳେ ଅଛନ୍ ରାମ ମନ୍ଦିର, ଆମେ ପୁରା ପାହାଡ଼ ଉପରକେ ଆସି ଯାଇଛୁ। ପାହାଡ଼ ଏନ୍ତା ଏଇଟା ଆମର ଗୁଢ଼ାଡ଼ି ଦେଖ ସରିଲା, ଏବେ ଆମେ ଯାଉଛୁ ତଳକେ, ଆପଣଙ୍କ ନେକ୍ସଟ ବ୍ଲଗ୍ରେ ଆମେ ଦେଖାମୁ ତଳର ସିଂ ଯେନ୍ଟା ରାମ ମନ୍ଦିର ପୂଜା ହେଉଛି, ରାମନବମୀର ପହରି ହେଉଛି, ଏଇଟା ସବୁ ଥାକି ସୁଧାକର ତଳକେ ଚାଲୁଛନ୍, ସବୁ ସବୁ ଦେଖି ସାରିଲୁ। ଏଇଟା ଆମର ଗ୍ୟାଙ୍ଗ ପଚବାଟି ହେଇଯାଇଛନ୍, ମୁଇଟା ଅଲଗା ଗ୍ୟାଙ୍ଗ ସାଙ୍ଗ ଅଛେ, ଆଗକେ ଅଛନ୍ ଆମର ଗ୍ୟାଙ୍ଗ। ଏଇଟା ସରିଲା, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ତଳର ସିଂ। ଏଇଟା ଆମେ ଏତିକି ଏକା କହିକ ରହୁଛୁ, ଧନ୍ୟବାଦ, ବାଏ ବାଏ, ଥ୍ୟାଙ୍କ୍ ୟୁ।